ଗୋଟିଏ ଜଙ୍ଗଲରେ ଗୋଟିଏ ପୋଖରୀ ଥିଲା। ସେହି ପୋଖରୀରେ ଅନେକ ମାଛ, କଙ୍କଡ଼ା ପ୍ରଭୃତି ଜୀବମାନେ ଥିଲେ। ସେହି ପୋଖରୀ ପାଖରେ ଗୋଟିଏ ବୁଢ଼ା ବଗଟିଏ ମଧ୍ୟ ରହୁଥିଲା। ବଗଟିଏ ବୁଢ଼ା ହୋଇଯିବା ଦ୍ୱାରା ମାଛମାନଙ୍କୁ ଶିକାର କରିପାରୁନଥିଲା, ଯାହାଦ୍ୱାରା ତାକୁ ଭୋକରେ ରହିବାକୁ ପଡୁଥିଲା। ଦିନେ ସେହି ବଗଟିଏ ପୋଖରୀ କୂଳରେ ଏକ ପଥର ଉପରେ ବସିଥାଏ। ସେହି ସମୟରେ ତା ମନକୁ ଗୋଟିଏ ଉପାୟ ଆସିଲା, ଆଉ ବଗଟି ଜୋର ଜୋରରେ କାନ୍ଦିବାକୁ ଆରମ୍ଭ କଲା। ବଗଟିକୁ କାନ୍ଦୁଥିବାର ଦେଖି ପୋଖରୀ ଭିତରୁ ଏକ କଙ୍କଡ଼ା ବାହାରକୁ ଆସିଲା ଆଉ ବଗକୁ ପଚାରିଲା, ଆରେ କଣ ହେଲା ରେ ବଗ, କଣ ପାଇଁ କାନ୍ଦୁଛୁ ତୁ? ହେ କଙ୍କଡ଼ା ଭାଇ, ମୁଁ ଗୋଟିଏ ଆକାଶବାଣୀ ଶୁଣିଲି କି ଏଇ ପୋଖରୀର ପାଣି ବହୁତ ଜଲ୍ଦି ଶୁଖିଯିବ, ଆଉ ଏଇ ପୋଖରୀରେ ସବୁ ଜୀବମାନେ ଛଟପଟ ହୋଇ ମରିଯିବେ। ଏହି କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ହି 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 ହି। ଭଲ କଥା। କଙ୍କଡ଼ାଟିଏ ପୋଖରୀ ଭିତରକୁ ଯାଇ ଏଇ କଥା ସମସ୍ତଙ୍କୁ କହିଲା ଓ ପୋଖରୀ ଭିତରର ସବୁ ଜୀବମାନେ ବଗ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଲେ ଆଉ ବଗକୁ କହିଲେ, ବଗ ଭାଇ, ତୁମେ କଣ ଆମକୁ ସୁରକ୍ଷିତ ଜାଗାକୁ ପହଞ୍ଚେଇ ପାରିବ? ହଁ ସାଙ୍ଗମାନେ, ଏଠାରୁ କିଛି ଦୂରରେ ବଡ଼ ପୋଖରୀ ଅଛି। ତୁମମାନଙ୍କୁ କିଛି ଦିନ ଭିତରେ ସେଠାକୁ ପହଞ୍ଚେଇ ଦେବି। ସମସ୍ତ ଜୀବମାନେ ବଗ କଥାରେ ମାନିଗଲେ। ବଗଟି ଗୋଟି ଗୋଟି କରି ମାଛମାନଙ୍କୁ ନେଇଯାଏ ଆଉ ଗୋଟିଏ ଚଟାଣ ଉପରେ ବସି ଖାଇଯାଏ। ଏବେ ବଗଟି ବହୁତ ଖୁସି ଥିଲା, କାହିଁକି ନା ତାକୁ ବିନା ପରିଶ୍ରମରେ ଖାଇବା ମିଳିଯାଉଥିଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ କଙ୍କଡ଼ାର ଯିବାର ସମୟ ଆସିଲା। କଙ୍କଡ଼ା ବଗ ପିଠି ଉପରେ ବସିଲା ଓ ବଗ ଉଡ଼ିବାକୁ ଲାଗିଲା। କିଛି ଦୂର ଯିବା ପରେ କଙ୍କଡ଼ା ବଗକୁ ପଚାରିଲା, ଆରେ ବଗ, ସମସ୍ତ ମାଛମାନେ ଖୁସିରେ ଅଛନ୍ତି ତ? ତୁ ଯେଉଁ ପୋଖରୀକୁ ମୋତେ ନେଇଯାଉଛୁ? ବଗ ଭାବିବାକୁ ଲାଗିଲା, ଏବେ ଏହାକୁ ସତ କଥା କହିଦିଏ, କାହିଁକି ନା ଏହାକୁ ବି ଏବେ ମୁଁ ଖାଇବି। ଆରେ ନାଇଁ ରେ କଙ୍କଡ଼ା, ନାଇଁ, ମୁଁ ତୁମକୁ ମିଛ କହିଥିଲି। ସେମିତି ତ କୌଣସି ପୋଖରୀ ନାହିଁ। ଆରେ ହଁ, ଯେଉଁ ମାଛମାନଙ୍କୁ ମୁଁ ନେଇ ଆସିଥିଲି ସେମାନେ ଏବେ ମୋ ପେଟ ଭିତରେ ଖୁସିରେ ଅଛନ୍ତି। ଏବେ ତୁ ବି ମୋ ପେଟ ଭିତରକୁ ଯିବୁ। କଙ୍କଡ଼ା ଭାବିଲା, ଯଦି ଏଇ ଦୁଷ୍ଟ ବଗ ବଞ୍ଚି ରହିଲା ତେବେ ତାର ଓ ପୋଖରୀରେ ଥିବା ସମସ୍ତ ମାଛଙ୍କର ଜୀବନ ବିପଦରେ ପଡ଼ିଯିବ। କଙ୍କଡ଼ା ଏମିତି ଭାବି ତାର ମୁନିଆ ଗୋଡ଼ରେ ବଗର ତଣ୍ଟିକୁ କାଟିଦେଲା। ତୁ କିଛି ଠିକ କଲୁନି ଦୁଷ୍ଟ ବଗ, ଏବେ ମରିବୁ ତୁ। ବଗଟି ଭୂଇଁ ଉପରେ ପଡ଼ି ଛଟପଟ ହୋଇ ମରିଗଲା। ଦୁଷ୍ଟ ବଗ, ବେଶୀ ଚାଲାକ ଦେଖାଉଥିଲୁ। କଙ୍କଡ଼ା ପୋଖରୀକୁ ଫେରି ଆସି ଏହି ସବୁ କଥା ସମସ୍ତଙ୍କୁ କହିଲା। ପୋଖରୀର ସମସ୍ତ ଜୀବମାନେ ସାହସୀ କଙ୍କଡ଼ାର ପ୍ରଶଂସା କଲେ ଓ ତାକୁ ବହୁତ ବହୁତ ଧନ୍ୟବାଦ ଜଣାଇଲେ।